ହ୍ୟାଲୋ ହାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ତ୍ରିରାଜ ସ୍ୱାଗତ କରୁଛି ଆଜିର ନ୍ୟୁ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଲକଡାଉନ ଚାଲିଛି ଅନୁଗୁଳରେ, ଟୋଟାଲ ଇଣ୍ଡିଆରେ ଚାଲିଛି। ତ ରାଇଡ଼ ତ ଟୋଟାଲି ଏବେ ବନ୍ଦ, ଖାଲି ଅଫିସ କାମରେ ଯିବା ଆସିବା ହେଉଛି। ତ ବର୍ତ୍ତମାନ ମୁଁ ଅଫିସରୁ ଆସିଲି, ଆଜି ଆକ୍ଚୁଆଲି ଭିଡ଼ିଓ ବନାଇବାର ପ୍ଲାନ୍ ଏଇଆ। ତ ରାଇନକ୍ସର ଅପ୍ଟିମସ୍ ଏମ୍, ଯେଉଁଟାକି ଟ୍ୟାଙ୍କ ବ୍ୟାଗ୍, ସେଇଟା ଆସିକରି ଡେଲିଭରି ହୋଇଯାଇଛି। ତ ବର୍ତ୍ତମାନ ତା'ର ଗୋଟେ ଦେଖିନେବା କ'ଣ ଅଛି କ'ଣ ନାହିଁ, ଯାହା ମାନେ ରିକ୍ୱାରମେଣ୍ଟ ଥିଲା ଗୋଟେ ଟ୍ୟାଙ୍କ ବ୍ୟାଗ୍ର। ତ ଟ୍ୟାଙ୍କ ବ୍ୟାଗ୍ ମଗେଇ ଦିଆହେଇଛି, ମାନେ ଲକଡାଉନରେ ଫୁଲ୍ ସପିଂ ଚାଲିଛି ରାଇଡ଼ ପାଇଁ, ଯାହା ଜିନିଷ ଯାହା ରିକ୍ୱାରମେଣ୍ଟ ଥିଲା ଆଉ ଯାହା ରିକ୍ୱାରମେଣ୍ଟ ଅଛି ସେଗୁଡ଼ାକ ବି ପ୍ଲାନିଂରେ ଅଛି, କିନ୍ତୁ କିଣା ହେଇନି। ତ ଟ୍ୟାଙ୍କ ବ୍ୟାଗ୍ର ରିକ୍ୱାରମେଣ୍ଟ ଥିଲା। ତ ଟ୍ୟାଙ୍କ ବ୍ୟାଗ୍ ରାଇନକ୍ସର ଟ୍ୟାଙ୍କ ବ୍ୟାଗ୍ ଅପ୍ଟିମସ୍ ଏମ୍, ତ ଏହା ପହଞ୍ଚି ଯାଇଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ରାଇନକ୍ସର ବ୍ୟାଗ୍ଟା ଆସିଯାଇଛି, ବର୍ତ୍ତମାନ ଅନବକ୍ସିଂ ଆକୁ କରିସାରିଲିଣି ମୁଁ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏହାର ମାନେ ଛୋଟ ରିଭ୍ୟୁ ଗୋଟେ ଦେଖେଇବି, କ'ଣ ଅଛି କ'ଣ ନାହିଁ ୟା ଭିତରେ। ଆପଣଙ୍କର ଯଦି ଏ ବ୍ୟାଗ୍ଟିକୁ ଆପଣ ଯଦି କିଣିବେ, ତ କ'ଣ କ'ଣ ଏଥିରେ ଫିଚର୍ସ ଦେଇଛି ସେଗୁଡ଼ାକ ବି ଜାଣିନିଅନ୍ତୁ। କାହିଁକିନା ମୁଁ ପୁରା ଷ୍ଟଡି କରିକି ଆଣିଛି। ତ ରାଇନକ୍ସର ଏ ବ୍ୟାଗ୍ଟି ଆଣିବାର କାରଣ, ଆର କାପାସିଟି 25 ଲିଟର 25 ଲିଟର ଅଛି, ଆଉ ଆକୁ ଯଦି ଆପଣ ଏକ୍ସପ୍ୟାଣ୍ଡ କରିବେ 31 ଲିଟର ପର୍ଯ୍ୟନ୍ତ ଇଏ ହେବ। ଆଉ ଗୋଟେ ଜିନିଷ ରାଇନକ୍ସ କିଣିବାର କାରଣ ଏଇଆ କି ଯେ, ମାନେ ରାଇନକ୍ସର ମୋର ଯେତିକି ପ୍ରଡ଼କ୍ଟ ଅଛି, ରାଇନକ୍ସ ଜ୍ୟାକେଟ୍ 2ଟା ଅଛି, ପ୍ୟାଣ୍ଟ ଅଛି, ମାନେ ରାଇନକ୍ସର ଗିଅର୍ସ ଉପରେ କହିବାକୁ ଗଲେ ତ ମୋତେ ଭଲ ମାନେ ମାନେ ସାଟିସ୍ଫେକ୍ସନ୍ ଲେଭଲ୍ ପୁରା ହାଇ ହେଇଯାଇଛି ରାଇନକ୍ସ ପାଇଁ। ତ ସେଇଥିପାଇଁ ରାଇନକ୍ସର ଏଇ ପ୍ରଡ଼କ୍ଟଟି ଆଣିଛି, ମାନେ ରାଇନକ୍ସର ଟ୍ୟାଙ୍କ ବ୍ୟାଗ୍ଟି ଆଣିଛି। ତ ଫାର୍ଷ୍ଟ ରିଜନ୍ ହେଉଛି ଏକ୍ସପ୍ୟାଣ୍ଡ କରିହେବ 31 ଲିଟର ପର୍ଯ୍ୟନ୍ତ। ତ ମୁଁ ଯେତିକି ମୋ ରାଇଡ଼୍ରେ ୟୁଜ୍ କରୁଥିଲି, ମାନେ ଯେତିକି ସୋଲୋ ରାଇଡ଼୍ ମୁଁ ଯାଉଥିଲି ଗୋଟେ ଦିନେ, ସେଥିରେ କ'ଣ ହେଉଥିଲା, ମୁଁ ଗୋଟେ ଏଚ୍ପିର ମୋର ଲ୍ୟାପଟପ୍ ବ୍ୟାଗ୍ ଥିଲା, ସେ ବି ସେଇ 28-30 ଲିଟର ପର୍ଯ୍ୟନ୍ତ। ତ ସେଥିରେ କ'ଣ ହେଉଥିଲା, ବ୍ୟାକ୍ ପ୍ୟାକ୍ ଯଦି ପଛପଟେ ଲଗେଇ ଦେଲା ପରେ ଆସେସରିଜ୍ ଯାହା ଯେମିତି ଜିନିଷ, କ୍ୟାମେରା ଆଉ ଆମର ଟ୍ରାଇପଡ୍, ଇଏ ସେ ସବୁ କାଢ଼ିବା ପାଇଁ ଅସୁବିଧା ହେଉଥିଲା। ତ ସେଇଥିପାଇଁ ଏଇ ରାଇନକ୍ସର ଟ୍ୟାଙ୍କ ବ୍ୟାଗ୍ ମଗାଇଛି। ତ ଫାର୍ଷ୍ଟ ଜିନିଷ ହେଉଛି, ଆପଣଙ୍କ ରେଞ୍ଜରେ ଦେଇଛି 5ଟି ମ୍ୟାଗ୍ନେଟ୍ ଦେଇଛି, ଯେଉଁଟାକି ଆପଣଙ୍କର ଯଦି ଆପଣଙ୍କର ମେଟାଲ ଟ୍ୟାଙ୍କ ଯଦି ଅଛି, ତ ସେଥିରେ ଆପଣ ଇଜିଲି ତାକୁ ଲଗେଇଲେ ସେ ମ୍ୟାଗ୍ନେଟ୍ ସହିତ ସେ ପୁରା ଆଟାଚ୍ ହେବ। ଆଉ ଯଦି ଆପଣଙ୍କର ମ୍ୟାଗ୍ନେଟ୍ ବାଲା ମାନେ ମେଟାଲ ବାଲା ଯଦି ଟ୍ୟାଙ୍କ ନୁହେଁ, ତ ଏଥିରେ ଦେଇଛି ଷ୍ଟ୍ରାପ୍ ପାଇଁ, ଷ୍ଟ୍ରାପ୍ ଲଗେଇକିରି ଫୁଟ୍ରେଜ୍ ସାହାଯ୍ୟରେ କିମ୍ବା ଯେଉଁଟା ଆକୁ ଏଥିରେ ଲକ୍ କରିକି ଆପଣ ଟ୍ୟାଙ୍କରେ ୟୁଜ୍ କରିପାରିବେ। ତାକୁ ଦେଇଛି 2ଟି ଦେଇଛି ଆଗ ପାଇଁ, ଆଉ ପଛପଟେ ଗୋଟେ ସିଙ୍ଗିଲ୍ ବାଲା ଦେଇଛି, ଗୋଟେ ଟୋଟାଲ ଏପଟୁ ସେପଟିକି ଲଗେଇବା ପାଇଁ। ତ ଇଏ ତ ଗଲା ଆପଣଙ୍କର ଟ୍ୟାଙ୍କରେ ଲଗେଇବା ପାଇଁ। ତାପରେ ଏଥିରେ ଏକ୍ସଟ୍ରା ଫିଚର୍ସ ଦେଇଛି, ଗୋଟେ ରେନ୍ କଭର୍ ବି ଦେଇଛି ଆପଣଙ୍କର, ଏଥିରେ ଗୋଟେ ଜିପ୍ ଅଛି, ତାକୁ ଅନଫୋଲ୍ଡ ମାନେ ରିମୁଭ୍ କରିଦେଲେ, ଅନଫୋଲ୍ଡ ତ ନାହିଁ ରିମୁଭ୍ କରିଦେଲେ, ଆକ୍ଚୁଆଲି ଏଥିରେ ରିମୁଭ୍ କରିବାକୁ ପଡ଼ିବ ଟୋଟାଲ ଆପଣଙ୍କର। ଏଇଟା ଏଇ ପୁରା ରିମୁଭ୍ ହେଇଗଲା, ମାନେ ମ୍ୟାଗ୍ନେଟ୍ ରିମୁଭ୍ ହେଇଗଲା ପରେ ଆପଣ ଆକୁ ବ୍ୟାକ୍ ପ୍ୟାକ୍ ୟୁଜ୍ କରିପାରିବେ। ତାକୁ ଲଗେଇଲେ ସାଇଡ଼୍ରେ 2ଟା ଡି ରିଙ୍ଗ ଦେଇଛି, ଡି ରିଙ୍ଗ ସହିତ ଆପଣ ଆକୁ ଆଟାଚ୍ କରିପାରିବେ। ଡି ରିଙ୍ଗ ସହିତ ଆଟାଚ୍ କରି ଆପଣ ଆକୁ ବ୍ୟାକ୍ ପ୍ୟାକ୍ରେ କମ୍ଫର୍ଟେବୁଲ୍ କରିପାରିବେ। କେମିତି ଟ୍ୟାଙ୍କ ବ୍ୟାଗ୍ରୁ ଆପଣ ବ୍ୟାକ୍ ପ୍ୟାକ୍ କରିପାରିବେ ସେଟା ତ ଜାଣିଲେ। ତାପରେ ଆପଣ ଆକୁ ଇଜିଲି ପଛପଟେ ଆପଣ ରେୟର୍ରେ ଲଗେଇକି ଷ୍ଟ୍ରାପ୍ ସାହାଯ୍ୟରେ ଆପଣ ଆକୁ ବି ବାନ୍ଧିପାରିବେ, ପଛପଟେ ବି ରଖିପାରିବେ। ତାପରେ ଆଉ ଗୋଟେ ଜିନିଷ ଦେଇଛି ନେଭିଗେଟର୍, ମାନେ ଆପଣ ଟ୍ରାନ୍ସପାରେଣ୍ଟ ଗୋଟେ ଦେଇଛି, ଏଥିରେ ଆପଣ ଚାହିଁଲେ ଆପଣଙ୍କର ମ୍ୟାପ୍ କିମ୍ବା ଫୋନ୍ ଯଦି ୟୁଜ୍ କରିବା ପାଇଁ ଚାହିଁବେ, ତ ଏଥିରେ ଇଜି ଟୁ ଆକ୍ସେସ୍, ଆପଣ ଆକୁ ଫୋନ୍ଟିକୁ ଲଗେଇକି ଆପଣ ମ୍ୟାପ୍ ଚାହିଁଲେ ୟୁଜ୍ କରିପାରିବେ, ମ୍ୟାପ୍ ଆପଣ ରଖିପାରିବେ ଚାହିଁଲେ। ଏଥିରେ ଗୋଟେ ଇୟରଫୋନ୍ର ପଏଣ୍ଟ ଦେଇଛି,
ଯେଉଁଟାକି ୱାଟର ପ୍ରୁଫିଂ ସହ, ତ ଆପଣ ଜାଣିଲେ ଇୟରଫୋନ୍ କେବୁଲ୍ ସାହାଯ୍ୟରେ ବାହାରକୁ ବାହାର କରିପାରିବେ। ତାପରେ ଆପଣଙ୍କର ଗୋଟେ ଛୋଟ ପକେଟ୍ ଭଳିଆ ଦେଇଛି, ଯେଉଁଥିରେ ଆପଣ ଛୋଟ କିଛି ଜିନିଷ ଯାହା ଆପଣଙ୍କର ୱାଲେଟ୍ ହେଉ କିମ୍ବା ଆଇ ଡି କାର୍ଡ଼ ହେଉ ଆପଣ ଆକୁ ଆଗରେ ରଖିପାରିବେ। ପ୍ଲସ୍ ଚାହିଁଲେ ଆପଣ ସାଇଡ଼୍ରେ ରଖିପାରିବେ। ତାପରେ ସାଇଡ଼୍ରେ ଦୁଇଟା ଦେଇଛି ପକେଟ୍ ଇକ୍ୱାଲ୍ ସାଇଜ୍ର। ଚାହିଁଲେ ଆପଣ ଗ୍ଲୋଭ୍ସ, ଆପଣଙ୍କର କ୍ୟାମେରା ଆକ୍ସେସରିଜ୍ କିମ୍ବା ଟ୍ରାଇପୋଡ଼୍, ଯେକୌଣସି ଜିନିଷ, ଆପଣ ଚାର୍ଜର୍, ଯେଉଁ ଜିନିଷଟା ଆପଣଙ୍କର ପାୱାର ବ୍ୟାଙ୍କ, ଯାହା ବି ଆପଣ ଇଜି ଟୁ କ୍ୟାରି, ମାନେ ଏଇ ଛୋଟ ପ୍ୟାକେଟ୍ ଭିତରେ ଯଦି ନେଇପାରିବେ, ଯାହା ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଯାହା ୟୁଜ୍ କରିବେ, ସେମିତି କ'ଣ ୟୁଜ୍ କରିବେ ତ କହି ହେବନି, ଆପଣ ଯାହା ଆପଣଙ୍କ ହିସାବରେ ୟୁଜ୍ କରିବେ। ତାପରେ ଦେନ୍ ରହିଲା ଆମର ମେନ୍ ଚାମ୍ବର ଯେଉଁଟା, ମାନେ ବ୍ୟାଙ୍କର ମେନ୍ ଯେଉଁଟା, ତ ଆ ସହିତ ଦେଇଛି ଗୋଟେ ଆକ୍ଚୁଆଲି ଏଥିରେ ଗୋଟେ ରାଇନକ୍ସର ରେନ୍ କଭର, ଯେଉଁଟାକି ଆପଣ ବର୍ଷା ସିଜନ୍ରେ ଆକୁ ଫୁଲ୍ ୱାଟର ପ୍ରୁଫ୍ କରିବା ପାଇଁ ହେଲେ ଲଗେଇକି ଆକୁ ୱାଟର ପ୍ରୁଫ୍ ବି କରିପାରିବେ। ବର୍ଷା ଦିନ ହେଉ, ଡଷ୍ଟ ପାଇଁ ହେଉ, କିମ୍ବା ଯେକୌଣସି କାମରେ ହେଉ। ତାପରେ ଏଠି ଗୋଟେ ରାଇନକ୍ସ ଦେଇଛି ରିଫ୍ଲେକ୍ଟର, ରିଫ୍ଲେକ୍ଟର ବୋଧେ ଆକ୍ଚୁଆଲି ଏଇଟା ତ ଲୋଗୋ ସାରା ଲୋଗୋ ରାଇନକ୍ସର ଲୋଗୋ ରହିଛି। ତାପରେ ଦେନ୍ ଆପଣ ଚାହିଁଲେ ଆ ଭିତରେ ଯେକୌଣସି ଜିନିଷ ବି ରଖିପାରିବେ। ଆ ସହିତ ଆପଣ ଦେଇଛି ଗୋଟେ ଷ୍ଟ୍ରାପ୍ ଦେଇଛି, ଷ୍ଟ୍ରେଚେବୁଲ୍ ଷ୍ଟ୍ରାପ୍, ଯେଉଁଟାକି ଆପଣ ରଖିଲା ପରେ, ଆପଣ ଜିନିଷ ରଖିଲା ପରେ ଆକୁ ଇଜିଲି ତାକୁ ଟାଇଟ୍ରେ ରଖିପାରିବେ। ଏଥିରେ ଆପଣଙ୍କର କ୍ୟାମେରା ରହିଯିବ, କିମ୍ବା ଆପଣଙ୍କର ଯଦି ବ୍ଲଗ୍ କରୁଛନ୍ତି ବ୍ଲଗ୍ର ଯାହା ସବୁ ଜିନିଷ ପାଉଛି, ଇଏ ସିଏ ଟ୍ରାଇପୋଡ଼୍ ଗିମ୍ବଲ୍ ଫିମ୍ବଲ୍ ଯାହା ଇଜି ଟୁ, ମାନେ ଆପଣ ଗୋଟେ ଦିନର ରାଇଡ଼୍ରେ ଯେତିକି ଜିନିଷ, ଗୋଟେ ଦୁଇ ଦିନ ରାଇଡ଼୍ରେ ଯାହା ଜିନିଷ ଦରକାର ସେଥିରେ ବି ଆପଣ ଇଜିଲି ଆ ଭିତରେ ରହିଯିବ। ଆଣ୍ଡ ଦେନ୍ ଆପଣଙ୍କର ଗୋଟେ ଦେଇଛି ନେଟ୍ର ଗୋଟେ ପାଉଚ୍ ଦେଇଛି, ଆପଣ ଚାହିଁଲେ ଆ ଭିତରେ ଆପଣ ଯେକୌଣସି ଜିନିଷ ଯେଉଁଗୁଡ଼ାକ କେବୁଲ୍ ହେଉ, ଆପଣଙ୍କର କ୍ୟାମେରା କେବୁଲ୍ ହେଉ, ଆପଣଙ୍କ ଚାର୍ଜର କେବୁଲ୍ ହେଉ, ଯେକୌଣସି ଜିନିଷ ଆ ଭିତରେ ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ବ୍ୟାଗ୍ ତ ଫିଚର୍ସ ଆପଣ ଦେଖିଲେ କ'ଣ ଅଛି, ରିଭ୍ୟୁ ବି ଆପଣ ଗୋଟେ ଛୋଟ ରିଭ୍ୟୁ ଗୋଟେ ହେଇଗଲା। ବର୍ତ୍ତମାନ ଯେହେତୁ ମୁଁ ଆକୁ ୟୁଜ୍ କରିନି, ୟୁଜ୍ କଲାପରେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଫେସ୍ ଯଦି କରିବି ମୁଁ ଆପଣଙ୍କୁ କହିବି, କିନ୍ତୁ ବ୍ୟାଗ୍ରେ ବର୍ତ୍ତମାନ ତ ଦେଖିବା ପାଇଁ ଗଲେ ଯେତିକି ଯାହା ସବୁ ଠିକ୍ଠାକ୍ ଅଛି। ତାପରେ ଦେନ୍ ଆର ପ୍ରାଇସ୍ ଆକ୍ଚୁଆଲି ମୋତେ ପଡ଼ିଛି 3550, ଆଣ୍ଡ ଆ ସହିତ ଆର MRP ଯେଉଁଟା ଅଛି 3900 ଅଛି ଆର MRP, କିନ୍ତୁ ଅନଲାଇନ୍ରେ ଆପଣଙ୍କୁ 3550 କିମ୍ବା 500 ଏଇ ଆମାଉଣ୍ଟରେ ମିଳିଯିବ। ମୁଁ ଆକୁ ରାଇନକ୍ସର ଅଫିସିଆଲ ସାଇଟ୍ରୁ ମଗେଇଛି, ତା ସହିତ ଆପଣଙ୍କୁ ରାଇନକ୍ସର ଷ୍ଟିକର ଦେଉଛି ଏଥିରେ, ଆଉ ସେମିତି ତ କିଛି ନାହିଁ। ଆଉ ରିଫ୍ଲେକ୍ଟର ଦେଇଛି ଦୁଇ ସାଇଡ଼୍ରେ, ଆଉ ଏଇଠି ଗୋଟେ ରିଫ୍ଲେକ୍ଟର ଦେଇଛି, ମାନେ ୟୁଜ୍ କଲାପରେ ତ କ'ଣ କ'ଣ ସବୁ ଜଣାପଡ଼ିଯିବ, ଏତିକି ହେଉଛି ଆର। ଆପଣ ଚାହିଁଲେ ବି ଯଦି ଗୋଟେ ଦିନ ରାଇଡ଼୍ରେ ବି ଯାଉଛନ୍ତି, ଆପଣ ଯଦି ଲ୍ୟାପଟପ୍ ଛୋଟ ଲ୍ୟାପଟପ୍ ଯଦି ଆପଣଙ୍କର ଅଛି 15 ଇଞ୍ଚ ଭିତରେ 14 ବାଲା ଯଦି, ତାହେଲେ ଆପଣ ତାକୁ ବି ନେଇପାରିବେ ଆକୁ ଆ ଭିତରେ କ୍ୟାରି କରିବେ। ଆଣ୍ଡ ଆଉ ତ ଏମିତି କିଛି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଏତିକି, ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆପଣଙ୍କ ଫ୍ରେଣ୍ଡ ସର୍କିଲ୍ରେ ଯଦି କିଏ କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ବା ପ୍ଲାନିଂ କରିଛି କିଛି, ମାନେ ବ୍ୟାକ୍ପ୍ୟାକ୍, ଆମର ବ୍ୟାକ୍ପ୍ୟାକ୍ କିମ୍ବା ଟ୍ୟାଙ୍କ ବ୍ୟାଗ୍ କମ୍ଫର୍ଟେବୁଲ୍ ବାଲା, ତ ରାଇନକ୍ସ ଆଣିପାରିବେ। ଆଉ ଗୋଟେ ଜିନିଷ ମୁଁ ଗୋଟେ ଦେଖିଥିଲି ଗଡ୍ସର, ମାନେ ଲୁକ୍ସ ତ ବଢ଼ିଆ, ଲୁକ୍ସ ବଢ଼ିଆ, କିନ୍ତୁ କ'ଣ ତା'ର କାପାସିଟି 18 or 22 liters ବୋଧେ ଏଇ ପାଖାପାଖି ଅଛି ଛୋଟ ବ୍ୟାଗ୍ଟି। ଚାହିଁଲେ ଆପଣ ସେଇଟା ବି ବହୁତ ବଢ଼ିଆ, ମାନେ ଲୁକ୍ସରେ ବଢ଼ିଆ, କିନ୍ତୁ ୟୁଜ୍ କଲାପରେ ଦେଖିବେ କ'ଣ। କିନ୍ତୁ ମୁଁ ଭାବୁଛି ରାଇନକ୍ସ, ମାନେ ରାଇଡ଼ିଂ ଇୟର୍ସ ଯେକୌଣସି ଉପରେ ରାଇନକ୍ସ ଆକ୍ଚୁଆଲି ବେଷ୍ଟ ମୋ ହିସାବରେ। ତ ଭିଡ଼ିଓଟି ଆଜି ପାଇଁ ଏତିକି, ଆଉ ଫ୍ରେଣ୍ଡସ୍ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦ ରୟାଲ ରାଇଡ଼ର୍ସ। ଆଉ ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ଭଲ ଭଲ, ମାନେ ରାଇଡ଼ିଂ ଉପରେ ଜିନିଷ ଅତି ଶୀଘ୍ର ଆପଣଙ୍କ ପାଖକୁ ଆଣିବୁ। ବର୍ତ୍ତମାନ ତ ଲକ୍ଡାଉନ୍ ଚାଲିଛି, ଟୋଟାଲ ରାଇଡ଼ିଂ ହେଇପାରୁନି, ତ ଆଗକୁ ଆହୁରି ବି କିଛି ଅଛି, ପ୍ଲାନିଂରେ ଅଛି, ଆଣିଲେ ଆପଣଙ୍କୁ
অতি শীঘ্র দেখাইব আউ আশা করছি কোভিড বর্তমান যেমন সিচুয়েশন অছি তো অতি শীঘ্র মানে যেমন মানে স্টেবল হয়ে যাও তাহলে কোন সমস্তে মানে আউ মানে গোটে টেনশন যে ভাই রয়েছে মানে যে ভাই মানে অক্সিজেন র অভাব রয়েছে এইভাবে সিচুয়েশন মানে জীবন আমি তো কেউ দেখিনু তো এটা একচুয়ালি ফার্স্ট টাইম যেটা মানে এইভাবে সিচুয়েশন আমি দেখুছ তো ফ্রেন্ডস আজ ভিডিও এতি আশা করি ভিডিওটি আপনার ভালো লাগি তো থ্যাংকস ফর ওয়াচিং স্টে সেফ অ্যাট হোম আউ কোভিড মশাটি আপনার নিজক সেফ রাখতু আর ঘরে রুহতু ফিট রুহতু এত ধন্যবাদ।